ନା ଇଏ ଗୋଟେ ନ୍ୟାସନାଲ୍ ଡିଜାଷ୍ଟର ଏବଂ ପ୍ରଧାନ ଭାରତର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବାରମ୍ବାର ବିଭିନ୍ନ ସଭା ସମିତି ମାଧ୍ୟମରେ ଯେ ଭାରତବର୍ଷର ସମସ୍ତଙ୍କୁ ଫ୍ରି ଟିକା ଦିଆଯିବ। ବର୍ତ୍ତମାନ ଟଙ୍କା କଥା କେଉଁଠୁ ଆସୁଛି? ସରକାରଙ୍କ ପାଖରେ କ'ଣ ଏତିକି ବଜେଟ୍ ନାହିଁ ଯେ ସମସ୍ତଙ୍କୁ ଟିକା ଦାନ କରିପାରିବେ? ଏବଂ ଭାରତବର୍ଷରେ ସବୁଠାରୁ ଶସ୍ତା ଟିକା ମିଳୁଛି 150 ଟଙ୍କାରେ, ପୃଥିବୀର କୌଣସି ଜାଗାରେ ବି ଟିକା ନାହିଁ। ତ ସେ ଟିକା ସମସ୍ତଙ୍କୁ ମାଗଣା ଦିଆଯାଉ। ବିଭିନ୍ନ ରାଜ୍ୟମାନେ ଘୋଷଣା କରିସାରିଲେଣି, ବିଶେଷ କରି ଛତିଶଗଡ଼, ଆସାମ ଏବଂ ଅନ୍ୟ ରାଜ୍ୟମାନେ, ଯେ ମାଗଣାରେ ସମସ୍ତଙ୍କୁ ଟିକା ଦିଆଯିବ। ଯେହେତୁକି ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ 76% ଲୋକଠାରେ ଗରିବ ଲୋକ ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି ଏବଂ ସମସ୍ତେ ପଡ଼ିକାର୍ଡ଼ଧାରୀ, ଏଣୁକରି ସମସ୍ତଙ୍କୁ କୋଭିଡ୍ ଟିକା ମାଗଣାରେ ଦିଆଯିବା ନିହାତି ଆବଶ୍ୟକତା ଅଛି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି। ରାଜ୍ୟ ସରକାର ନିହାତି ଭାବରେ 18ରୁ 45 ବର୍ଷ ନୁହଁ, ସମସ୍ତଙ୍କୁ ବର୍ତ୍ତମାନ 18 ବର୍ଷ କମ୍ ବୟସର ଲୋକ ମାନେ ଛୁଆଙ୍କୁ ମଧ୍ୟ କୋଭିଡ୍ ହେଲାଣି। ତ ସମସ୍ତଙ୍କୁ କୋଭିଡ୍ ଟିକା ମାଗଣାରେ ଦିଆଯାଏ। ଓଡ଼ିଶା ସରକାର ସେଥିପାଇଁ ତୁରନ୍ତ ପଦକ୍ଷେପ ନେଇ ଘୋଷଣା କରନ୍ତୁ।